नमस्कार मु चिन्मयी वर्तमान देखिबा पंचायतर किछि ताजा खबर जेमती कि आउ किछि दिनर अपेक्षा निर्वाचन मात्र वर्तमान ये पंचायत निर्वाचन पई सरगर्म होईछि गाँवर राजनीति त्रिस्तरीय पंचायत निर्वाचन पई मैदान को ओल्हाई प्रचार करुछन्ति विभिन्न दलर तुंग नेता चलित थर पंचायत निर्वाचन रे 6667 आसन पई सरपंच प्रार्थीकर होईछि भाग्य परीक्षा एवं 853 जिला परिषद जोन पई 3 दल बीजेडी बीजेपी कांग्रेस रो प्रार्थी मानक मध्यन हेबो जोरदार लढी सेपरी 6467 समिति सभ्य 55367 जन वार्ड मेंबर आसन पई मध्य निर्वाचन लढीबे प्रार्थी किए करिबो बाजीमात केमिति रहिछि प्रचार रो माहौल ग्राउंड जीरो रो स्थिति परखिबा हमर स्वतंत्र कार्यक्रम पंचायत रो ताजा खबर रे ते वर्तमान नजर पकेबा पंचायत रो किछि ताजा खबर उपरे वोट बर्जन पई आंध्र करुछि मसुधा कोटियार सलबकुडारे आंध्र पहुंची लोकों को देछि मंत्र पंचायत निर्वाचन पई कोटियारे राजनीति सरगरम रहितबा बेले आंध्र ताको भंडुर करबा पई चलाइछि प्रयास लोकों को जंगल जमी पटा बांटिबा आळरे हेउ किंबा स्वास्थ्य कार्ड जोगाई देबा आळरे आक्रोश करुछि बुधवार माड़कर निकटे आंध्र किछि स्वास्थ्य अधिकारी पहुंची लोकों को मेली करी स्वास्थ्य कार्ड जोगाइबा पई सर्वे करुथिले खबर पाई कोटिया पुलिस एसआई पहुंची तागिद करबा सह शीघ्र स्थान छाड़बा पई कहिथिले शेषर अधिकारी माने घटनास्थल रु छत्रभंग देथिले सेपरि गतकाली पुणी सलबगुडारे पहुंची लोकों को एकत्रित करी महेश्वर रांग अध्यक्षतारे आंध्र प्रदेश राज्य सहयोग रे आईटीडीए द्वारा रेफर पति तपावन जमी पाई पट्टा बंटन करा जाइथिला एवं आंध्र प्रदेश द्वारा अनुष्ठित कार्यक्रम रे सरपंच एवं ग्राम सभार प्राय 200 लोक सेथिरे जोग दैथिले तबे कोटियारे सलबगुडारे आंध्र पहुंची लोकों को मंत्र देछि एवं कोटिया पुणी थरे अख्तियार बा कोटिया को अख्तियार करबा पई आंध्र पुणी थरे चेष्टा चलाइछि कोटियारे राजनीति सरगरम रहिछि भंडर पई आंध्र वर्तमान प्रयास जारी रखिछि एवं सेपरि गतकाली पुणी सलबगुडारे पहुंची लोकों को एकत्रित करी महेश्वर रावंक अध्यक्षतारे आंध्र प्रदेश राज्य सहयोग रे पति तपावन जमी पाई पट्टा बंटन करा जाइथिला आंध्र प्रदेश द्वारा अनुष्ठित कार्यक्रम रे सरपंच एवं ग्राम सभार प्राय 200 लोक जोग दैथिले ଭାବରେ ଆମେ ପ୍ରସ୍ତୁତ ଅଛୁ 16 ତାରିଖକୁ ଯେଉଁ ଆମର ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ହେବ ତା ପାଇଁ ଆମେ ରେଡି ଅଛୁ ଯେଉଁ ଷ୍ଟାଫ୍ ଆଲୋକେସନ୍ ଗାଡ଼ି ଗୁଡ଼ା ସବୁ ବନ୍ଦୋବସ୍ତ ସବୁ ହେଇଯାଇଛି ଆମର ଆଶା ଅଛି କି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଇଏ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ଟା ହେବ ସାର୍ ଗତକାଲି ଆନ୍ଧ୍ରର ପୋଲିସ ଆସି ପଟାଙ୍ଗୀରେ ପଚରା ଉଚରା କରୁଛନ୍ତି ସାର୍ ଇଚ୍ଛା ସମ୍ପର୍କରେ ଆମର କ'ଣ ପ୍ରତିକ୍ରିୟା ରହିଛି ଆଜ୍ଞା ଆମକୁ ଯେଉଁ ପଟାଙ୍ଗୀର ବିଡ଼ିଓ ଆଉ ତାଙ୍କର ଥାନା ତରଫରେ ଯେଉଁ ଇନଫର୍ମେସନ୍ ଆସିଲା ଲ ଆଣ୍ଡ ଅର୍ଡ଼ର ପର୍ପସ୍ ବିଷୟରେ ଇଲେକ୍ସନ୍ ଦିନରେ ଲ ଆଣ୍ଡ ଅର୍ଡ଼ର ପର୍ପସ୍ ବିଷୟରେ ପଚାରିବାକୁ ସେମାନେ ବୋଧେ ପଟାଙ୍ଗୀ ଆସିଥିଲେ ଆମେ ତାଙ୍କୁ କହିଲୁ କି କୋଟିଆ ଓଡ଼ିଶାର ଅଙ୍ଗ ଅଛି ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ବନ୍ଦୋବସ୍ତ ସେଇଠି ଅଛି ସେଇଟା ଓଡ଼ିଶା ପୋଲିସ ତରଫରେ କରାଯିବ ତାଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ ତାପରେ ସେମାନେ ଫେରି ଯାଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ ଯୋଡ଼ି ହେଉଛନ୍ତି ଗୋପାଳ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ହେବା ପାଇଁ ଯାଉଛି ଆଉ ଖାସ କରି କୋଟିଆ ଅଞ୍ଚଳକୁ ନେଇ ଅନେକ ଦିନରୁ ବିବାଦ ଲାଗି ରହିଛି କିନ୍ତୁ ଆନ୍ଧ୍ର ପହଞ୍ଚି ସେଠି ଲୋକଙ୍କୁ ସଲାସୁତରା କରୁଛି କେମିତି ସେମାନେ ଆନ୍ଧ୍ର ମୁହାଁ ହେବେ ଏବଂ ଆନ୍ଧ୍ର କୋଟିଆକୁ ଅକ୍ତିଆର କରିବ ସେଥିପାଇଁ ଅପଚେଷ୍ଟା କରୁଛି ପ୍ରଶାସନିକ ଅଧିକାରୀମାନେ ବାବଦରେ କିଛି ରିଆକ୍ସନ୍ ରଖୁଛନ୍ତି କି ସେମାନେ ସେଠାରେ କେତେ ସଜାଗ ଅଛନ୍ତି ଦେଖନ୍ତୁ ଚିନ୍ମୟୀ ପୂର୍ବରୁ ଦୀର୍ଘ 2-3 ଦିନ ହେଲାଣି ଆମେ ବାରମ୍ବାର ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିଥିବା ଆନ୍ଧ୍ରର ରିପୋର୍ଟ ଆମେ ସାମ୍ନା କାଣୁଛୁ ପୂର୍ବରୁ ଯଦି କହିବା 3 ଦିନ ପୂର୍ବରୁ ସେମାନେ ପହଞ୍ଚିକି ଏଇଠି ଲୋକଙ୍କ ପାଖରେ ବିଭିନ୍ନ ପ୍ରଲୋଭନ ଦେଖେଇବା ପଟ୍ଟା ବଣ୍ଟନ କରିବା ପଟ୍ଟା ବଣ୍ଟନ କରିକି ବୈଠକ କରିକି ସେମାନେ ନେରେଡ଼ି ବାଲସାର ଗୋଟିଏ ସୁଲଭ ମୂଲ୍ୟ ଗୃହ ଯେଉଁ ତିଆରି କରାଯାଇଛି ITDI ଗୃହ ତିଆରି କରାଯାଇଛି ଆନ୍ଧ୍ରର ସେମାନଙ୍କୁ ସେଠି ବସେଇକି ସେମାନଙ୍କୁ ତେନ୍ତୁଳି ମଞ୍ଜି ତେନ୍ତୁଳି ବ୍ୟବସାୟ ଉପରେ ପ୍ରଥମ ପ୍ରଲୋଭନ ଦେଖେଇଲେ ତାପରେ ପଟ୍ଟା ବଣ୍ଟନ ବ୍ୟବସ୍ଥା କଲେ ପୁଣି କାଲି ଗୋଟେ ଆନ୍ଧ୍ରର ଗୋଟେ ଆଇନଜୀବୀ ସାଲୁରରୁ ଜଣେ ଆଇନଜୀବୀ ଆସିକି ପହଞ୍ଚିବା ସଲପଗୁଡ଼ା ଗାଁରେ ପହଞ୍ଚିବା ଏବଂ ତା ସହିତ ଫଗୁଣ ସିନେରୀ ପାଟୁ ସିନେରୀ ମାର୍କର ଅଞ୍ଚଳରେ ପହଞ୍ଚିକି ଲୋକଙ୍କୁ ଏକତ୍ରିତ କରିବା ସେମାନଙ୍କ ସହ ଆଲୋଚନା କରିକି ଆଉ କ'ଣ ସବୁ ସମସ୍ୟା ରହିଛି ଏଇଥିପାଇଁ ଆନ୍ଧ୍ର ବିଧାୟକ ଠୁ ଆରମ୍ଭ କରିକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ ରହିବ ସେମାନଙ୍କୁ ସବୁ ଯୋଜନା ଦିଆଯିବ ଆଉ ସେମାନେ ଓଡ଼ିଶାରେ କେମିତି ଭୋଟ ଦେବେ ନାହିଁ ତାକୁ ଭଣ୍ଡୁର କରିବା ପାଇଁ ସେମାନଙ୍କୁ
प्रलोभन करिवार चित्र भी पूर्व दिन भी सामना आसुछि। पूर्वरु देखिथिबे आंध्र विधायक आसिले, आंध्र नेता आसिले, आंध्र अधिकारी मैंने आसुले, किंतु आईनजीवी मैंने आसुचंती। जमीति की दिल्ली पहुंचीले से विश्व गेमेर बोली जो लोक जी अच्छे आंध्र गुईंदा ओडिशार लोक कि आंध्र गुईंदा काम करेंकि सब प्रकार योजना लोकों मध्यम पहुंचार गोटे व्यवस्था चलती आंध्र। कि पूर्व दिन किसी चित्र देखुं जो स्वल्प गुड़ा गांव में पहुंचा और आईनजीवी जन पहुंची लोक बुतवा तार गोटे दिन पूर्व देखिए तीन तीन पुलिस अधिकारी आसिक पटांगीर तहसिल अफिस् थाना को पहुंचा ता सहित विडियो सहित आलोचना करवा जो बारंबार से साहस कर तथ्य मागिबा प्रार्थी मान तथ्य मागिबा तथ्य मागिकी पुणी तथ्य नहीं कि ता सहित पुणी स्वल्प गुड़ा गांव लोक को प्रलोभन करोट बर्जन करवा जेहतु एमएलए से वरिष्ठ अधिकारी जिला अधिकारी आईटीडीए पीओ एवं एसपी समस्त आंध्र प्रदेश रहा चेषा कर कार्य केमी भंडूर करेंगे निर्वाचन केमी भंडूर हम ता प्रचेषा चली पूर्व दिन से आसी पहुंचे जदि आम कहीपर रेगु राव बोलिक पी रामा राव पी सीनु प्रमुख एम सब उपस्थित रही पूर्व दिन लोक भूतई प्रशासनिक स्तर रे कोन स्ट्रांग वर्तमान पदक्षेप नियागलाडी जो प्रश्न करते यार उत्तर जिला प्रशासन जो पचरा जा जिला प्रशासन खाली गणमाम आम कार्यानुषान ग्रहण करी कहते जानुरी 16 तारिख रु बर्तमान सुधा तीन तीन स्टेटमेंट दे जिलापाल गणमाम को कि ग्राउंड में जदि कह स्थानीय जदि अगस्ट मसू पहुंची गला आप फेब्रुआरी मस पहुंच आज पर्यंत कोरापुट एसपी सेठी पाद पक कटी अंचल द्वितीय जिन कह गोपाल मन हो कौटि ना कौटि जिला प्रशासन घटना को गुरुत्व एवं राज्य सरकार खामख्याली मनोभाव कारण जिते निज घरे अन्य लोक आसी बसे से घर ठीक नथिबा भली मने होउछि। बहुत बहुत धन्यवाद गोपाल आपणकर तमाम सूचना पाई। प्रचार मैदान रे प्रमिला मल्लिक फतुआ दलय प्रार्थी को वोट न देले बार्धक्य भत्ता राशन कार्ड और प्रधानमंत्री आवास बंद बोली वोटर को सीधा सड़क कहते बिंझारपुर विधायिका प्रमिला मल्लिक। प्रमिला वक्तव्य को सहजरे ग्रहण करना बुद्धिजीवी त्रिस्तरीय पंचायत निर्वाचन चली आदर्श आचरण विधि खोलाखोली उल्लंघन विरोधी अभियोग करते बिंझारपुर ब्लक अलकुंड पंचायत तथा ग्राम से बीजेपी पक्ष एक निर्वाचन सभा अनुष्ठित होता। एक सभा में मुख्य अतिथि भाव स्थानीय विधायिका प्रमिला मल्लिक जोगदे बीजेडी समर्थित सरपंच प्रार्थी गणेश साहू को माछ चिन्ह में भोट देवासह बीजेडी जिला परिषद प्रार्थी को शंख चिन्ह में भोट देवाक जदि आउ का भोट दि तेज बार्धक्य भत्ता राशन और आवास योजन घर पर मत कह उपस्थित लोक रोकठोक कहते वोट मागिबा को जाई विधायक बोमकेश राय हटहटा लोकों प्रश्न बाणरे घायला हेले चांदबाली बिजेडी विधायक तिहिड़ी ब्लॉक राजनगर पंचायत जड़े युवक विभिन्न समस्या नहीं विधायकों कटाक्ष करुले जार वीडियो वायरल होबार लगी। सरकारी घर ठू आरंभ कर कालिया योजना पर्यंत कौन सुविधा सुजोग मिलना साधारण जनता प्रश्न बाण से छानिया फेरी आसी विधायक बोमकेश राय वोट पाई विधायिका स्वामी लोक कर प्रलोभित गंजाम खलिकोट विधायिका सूर्य नारायण बैदों स्वामी दैतारी बेहरा खलिकोट ब्लक दानपुर पंचायत समिति सभ्य प्रार्थी रूप से ठिया होती। दानपुर पंचायत करंजरा गाँव में बुलुवा बेले गाँ चौरा को शपथ कर पिलर पड़ छात हो मैडम अच्छा एमएलए एभली लोक प्रलोभित कर देखा मिलता शपथ
रातिर निर्वाचन प्रचार करबाकु जाई हटहटा हेले मंत्री प्रफुल्ल मल्लिक। लोकंक प्रश्न बाणरे घाइला हेई चाली आसिले मंत्री। मंत्री बीजेडी समर्थित प्रार्थीनिंकु नेइ सांकुळै पंचायत जाइथिले। सेठी मंत्रींकु लोकमाने घेरी जाइथिले। तेबे मंत्री तांको सह जणे सरपंच प्रार्थीनिंकु नेइ साथीरे भोट भिक्षा करुथिले, जहाकु नेइ लोके प्रतिक्रिया प्रकाश करिथिले। सरपंच कोनोसी दलीय प्रार्थी नुहंती, तेणु मंत्री काहीकि सरपंचक सहित बुली बुली प्रचार करुछंती बोली मंत्रींकु जनता प्रश्न करुछंती। तो वर्तमान कार्यक्रम रे समय एक छोटो ब्रेक रो, ब्रेक परे फेरबा एवं पंचायत रा आउ किछि ताजा खबर उपरे नजर पकाबा। तो वर्तमान पंचायत रा आउ किछि ताजा खबर उपरे नजर पकाबा। गजपति मोहनारो आम सहित जुड़ी होछंती आम प्रतिनिधि एवं आसित बालेश्वर मध्ये आम प्रतिनिधि जोड़ी होती। बालेश्वर प्रकाश आम सहित जोड़ी होती। मोहनारु श्रीहरि प्रधान आम प्रतिनिधि जोड़ी होती। तबे बालेश्वर को प्रथम जीवा प्रकाश, बालेश्वर में निर्वाचनी प्रचार केमती जमुची एवं लोकों भितर निर्वाचन को नहीं केते उत्साह केते उत्कंठा? देखते चिन्मय जिते निर्वाचन पाखे आसूची निर्वाचन मैदान ता सहित गाँ गहली प्रचार आप देखुं बेस जोरदार जोर धरती और प्रार्थी मैंने घर को घर बुली से लोक निज सपक्ष मतदान पर चेष्टा चल जोरसोर प्रचार कर सहित गाँव रो मैंने अच्छा वयस्क लोक कथा कहतु महिला मैंने कहतु एम सब सामिल होती। आम बर्तमान देखते जो रूपसा सामिल हसनपुर जैक 28 नंबर जिला परिषद जोन रो प्रार्थी मैंने अच्छा जिला परिषद सदस्य कथा कहतु सरपंच समिति सब वार्ड मेम्बर सब अच्छा पूरा गाँव को गाँ डोर टू डोर बर्तमान बुलुंव लोक मैंने किभली लोक मान आस्था भाजा ने से नहीं लोक घर को घर बुलुंती। ये रूपसा सामिल हासनपुर कथा कह विभिन्न समस्या रही गाँव गंडार रास्ता ठारू आरंभ कर पानी जल एवं शिक्षा स्वास्थ्य सबूर समस्या रही एक विभिन्न गाँव रोक मैंने बर्तमान इश्यू करी जी आमर एभली कार्य करेंगे भोट दबा से आम विजयी करूँ। लोक मैंने अच्छा महिला मैंने आज्ञा एथर आप गाँ गाँव देखुं निर्वाचन आसला नेता मंत्री समस्त आसुच्च कौ भाया प्रार्थी एथर चयन कर गाँव समस्या सब कौन रही समस्या बहुत रही आम पार्टी चेंज कर कहीं सब किसी समस्या गाँव रही प्रत्येक लोक पा पीवा ना कि गरीब दुखी रही पाला 70,000 टाँग बिल कमी आम पाऊन कि 70,000 टाँग बिल है आम से आम चेंज कर कौन समस्या रही गाँव आम गाँव समस्या रही पा तो नलकूप है पांच वर्ष है बिल उठी हो 70,000 बिल उठला पा लोक पाँगा से साई भितर सब कुड़िया घर गुड़ा बहुत अच्छी से कुड़िया घर को तैयारी करना फल्स बिल उठे पांच वर्ष भितर किस कर आहरी कहते जहाँ थी ये इलेक्शन आगु दिदिन थी सब घर कम गुड़ा सब कर लाइन पड़ते आम कहे कम करे कम करे चाहे पद्मफुल प्रार्थी चयन कर सरपंच वार्ड में चयन कर प्रार्थी मैंने तो भर आलोचना आज्ञा प्रचार जोर धरती गाँव अनेक समस्या प्रति थर नेता मंत्री आसुच्च प्रतिश्रुति दौंती जो 28 नंबर जिला परिषद जोन पर लोक मान समस्या जो कि मौलिक समस्या पा ना आवास घर पाइबार वंचित भत्ता पाइबार वंचित तो कौन कौन सब मुद्दा नहीं जाऊँ लोक कौन कहते देखु दीर्घ 22 वर्ष गोटे दल निरंकुश भाव शासन कलापर एटी जिला परिषद प्रार्थी द्वितर तीन थर चार थर गोटे व्यक्ति आ गोटे पर ही तेणु लोकों भितर गोटे बड़ असंतोष अच्छी आज भी गाँ को रास्ता ना पानी जल ना कोटी कोटी टंका केंद्र सरकार ओडिशा को दौला बेले ओडिशा सरकार से कथा को ग्रामांचल पहुँचे पार ना तार दायित्व नौना तेणु आम गोटे कथा कहचु उपरे मोदी
ତଳେ ବି ମୋଦିଙ୍କର ଗାଁର ବିକାଶ ହେବ। ଉପରେ ମୋଦି ତଳେ ମୋଦିଙ୍କର ଗାଁର ବିକାଶ ହେବ। ଆଜ୍ଞା କ'ଣ କହିବେ ଆପଣ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟା, ଆପଣ ଆବାସ ଘର କଥା କୁହନ୍ତୁ ବା ପାନୀୟ ଜଳ, ଆପଣ ଗାଁର ଅନ୍ୟ ସମସ୍ୟା ରହିଛି, ଏସବୁ ସମସ୍ୟା ନେତାମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ, କ'ଣ କୋଉଭଳିଆ ନେତାଙ୍କ କଥା ଚୟନ କରିବେ ଆପଣ? ମୁଁ କହିବି ଯେ ଗାଁର ବିକାଶ ହଉ, ଦେଶର ବିକାଶ ହଉ, ସବୁରେ ବିକାଶ ହଉ। ଏକୋଇଶ ବର୍ଷ ହେଲା ଲୋକଙ୍କୁ ଦେଇ ଆସୁଛନ୍ତି, ଲୋକ ନିଜେ ଜାଣିପାରୁଥିବେ ନା କିଏ କ'ଣ କରୁଛି କାମ, ତ ସେଇଟା ମନର ବଦଳିଆ ଭାବନା ଅଛି, ଦେଖିବା କ'ଣ ହେଉଛି, ଆଗେଇ ତ ଚାଲିଛେ। ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଆମେ ଦେଖିପାରୁଛୁ, ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ଗଜପତି ମୋହନାକୁ ଯିବା, ଏବଂ ମୋହନାରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀହରି ପ୍ରଧାନ ଅଛନ୍ତି। ଶ୍ରୀହରି, ବର୍ତ୍ତମାନ ମୋହନାରେ କେମିତି ରହିଛି ନିର୍ବାଚନୀ ମାହୋଲ, ଲୋକଙ୍କ ମନରେ ଉତ୍କଣ୍ଠା କେତେ, ପ୍ରଚାର କେତେ ଜମୁଛି, ପ୍ରାର୍ଥୀ କେତେ ତପ୍ତର ଯେ ଲୋକଙ୍କୁ ମନେଇବା ପାଇଁ? ଦେଖନ୍ତୁ ଚିନ୍ମୟୀ, ମୋହନା ଅଞ୍ଚଳରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଧୀରେ ଧୀରେ ତାର ପ୍ରଭାବ ଆରମ୍ଭ କରିଛି, ଏବଂ ନେତାମାନେ ମଧ୍ୟ ବର୍ତ୍ତମାନ ଭୋଟରଙ୍କ ଘର ମୁହାଁ ହେଉଛନ୍ତି, ଏବଂ ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସେମାନେ ମଧ୍ୟ ସେମାନଙ୍କୁ ଭୋଟରମାନଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଥିମଧ୍ୟରେ ଚିନ୍ମୟୀ, ଆମେ ସବୁଠୁ ବଡ଼ ରୋଚକ କଥା କହିପାରିବା ଯେ ମୋହନା ବ୍ଲକର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରଗିରି ହେଉଛି 10 ନମ୍ବର ଜୋନ୍, ଏବଂ ଚନ୍ଦ୍ରଗିରି ପଞ୍ଚାୟତର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠାରେ ଯେହେତୁ ପର୍ଯ୍ୟଟନସ୍ଥଳ ଜିରାଙ୍ଗ ବୌଦ୍ଧ ମନ୍ଦିର ଖସଡ଼ା ଭଳି ଜଳପ୍ରପାତ ଥିବା ହେତୁ ବର୍ତ୍ତମାନ ଏହା ବିଶ୍ୱ ପ୍ରସିଦ୍ଧ ମଧ୍ୟ ହୋଇସାରିଛି। କିନ୍ତୁ ଏଭଳି କ୍ଷେତ୍ରରେ ଏହି ନିର୍ବାଚନ ମଣ୍ଡଳୀରେ ଏହି ଚନ୍ଦ୍ରଗିରି ପଞ୍ଚାୟତ ବା ଚନ୍ଦ୍ରଗିରି ଜୋନ୍କୁ ବର୍ତ୍ତମାନ କିଭଳି ରହିଛି ବିକାଶ, ଏବଂ ବିକାଶ ଆଉ କ'ଣ ବାକି ଅଛି, ଆମେ ସିଧାସଳଖ ଲୋକଙ୍କ ସାଥିରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଏଠି ନେତା ମନ୍ତ୍ରୀ ଆସୁଛନ୍ତି, ବର୍ତ୍ତମାନ ନିର୍ବାଚନ ଚାଲିଛି ପଞ୍ଚାୟତରେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ବା ଡେରା ପକାଇ ବସିଛନ୍ତି, ତ ଅଞ୍ଚଳରେ କ'ଣ ବିକାଶ ହେବା କଥା, ଆଉ ଆପଣମାନେ କିଭଳିଆ ଭୋଟରକୁ ବାଛିବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁଛୁ ଗୋଟିଏ ଲୋକାଭିମୁଖୀ ନିର୍ବାଚିତ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ଆମର ଏ ଅଞ୍ଚଳରେ ବସବାସ କରୁଥିବା ହରିଜନ, ଗିରିଜନ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କର ଅର୍ଥନୈତିକ ଉନ୍ନତି କରିପାରିବ, ସେମାନଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି କରିପାରିବ, ସେମାନଙ୍କ ଶିକ୍ଷାଗତ ଉନ୍ନତି କରିପାରିବ। ବିଶେଷ କରି ଆମ ଅଞ୍ଚଳରେ ସାଧାରଣତଃ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ଦଶନ୍ଧି ଧରିକି ଆମ ଗାଁରେ ପାନୀୟ ଜଳର ବ୍ୟବସ୍ଥା ହୋଇପାରିନି। ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଛୋଟ ଛୋଟ ଗାଁରେ ପାନୀୟ ଜଳର ବ୍ୟବସ୍ଥା ହୋଇସାରିଛି, କିନ୍ତୁ ଆମ ଗାଁରେ ପାନୀୟ ଜଳର ବ୍ୟବସ୍ଥା ହୋଇପାରିନି। ଆମର ଏଠି ଭୂମିହୀନ ଲୋକ ବହୁତ ଅଛନ୍ତି, ଯୁବକମାନେ କେରଳ, ବମ୍ବେ, ଦିଲ୍ଲୀ ଯାଇକି ସେମାନେ ନିଜର ଜୀବନ ଜୀବିକା ପ୍ରତିପୋଷଣ କରିବାକୁ ଉଦ୍ୟମ କରୁଛନ୍ତି। ଏହା ପୂର୍ବରୁ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଆସିକି ପ୍ରତ୍ୟେକ ବ୍ୟକ୍ତି ପ୍ରତିଶ୍ରୁତି ମାତ୍ର ଦିଅନ୍ତି, କିନ୍ତୁ ଆମ ଅଞ୍ଚଳର ଆମ ଗରିବ ଗୁରୁବାମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ଉନ୍ନତି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମ ଗୁହାରି ଶୁଣୁନାହାନ୍ତି, ତେଣୁ ଆମେ ଦୁଃଖିତ। ଆମେ ଆଶା କରୁଛୁ ଆମର ବର୍ତ୍ତମାନ ଯେଉଁ ଚଳିତ ସରକାର ଆମ ଏ ଗରିବ ଗୁରୁବାମାନଙ୍କର ପ୍ରତି ଦୃଷ୍ଟି ଆକର୍ଷଣ କରିବେ, ଏବଂ ଆମର ଯେଉଁ ଯେତେଟା ସାମ୍ବିଧାନିକ ଅଧିକାର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ବାସଗୃହ ଏବଂ ଖାଦ୍ୟ, ଏ ସମସ୍ତ ଉପରେ ଧ୍ୟାନ ଦେବେ ବୋଲିକି ଆମେ ଆମର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ଧନ୍ୟବାଦ। ଦେଖନ୍ତୁ ଚିନ୍ମୟ, ଏଠାରେ ସବୁଠୁ ବଡ଼ ରୋଚକ କଥା ହେଉଛି ଯେ ଗଜପତି ଜିଲ୍ଲାରେ ଏଇ ମୋହନା ବ୍ଲକରେ ଯେଉଁ ଚନ୍ଦ୍ରଗିରିରେ ବର୍ତ୍ତମାନ 7 ଜଣ ପ୍ରାର୍ଥୀ ବର୍ତ୍ତମାନ ସରପଞ୍ଚ ପଦବୀରେ ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ସବୁଠାରୁ ବଡ଼ ରୋଚକ କଥା ହେଉଛି ଗୋଟିଏ ପରିବାରର 2 ଭଉଣୀ, ଯିଏକି ବର୍ତ୍ତମାନ ନର୍ମଦା ଦଳ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଚଳିତ ସରପଞ୍ଚ ଅଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କ ସାନ ଭଉଣୀ ଯିଏକି ଆଜି ପର୍ଯ୍ୟନ୍ତ କୌଣସି ରାଜନୀତିରେ ନଥିଲେ, କେବଳ ସିଏ ଜଣେ ମହିଳା ମହାସଂଘର ଜଣେ କେବଳ ସଭାପତି ହିସାବରେ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି, ଏବଂ ଯେହେତୁ ପୁଣି ଥରେ ଲୋକଙ୍କ ପାଖରେ ସୁଯୋଗ ଆସିଛି ଯେ ନିଜର ପ୍ରିୟ ନେତା ସେମାନେ ବାଛିବେ ଏବଂ ତାଙ୍କୁ ବିଜୟର ମୁକୁଟ ପିନ୍ଧାଇବେ, ଖାସ କରି ପଞ୍ଚାୟତ ନିର୍ବାଚନକୁ ବର୍ତ୍ତମାନ ଆଉ କିଛି ଦିନ ବାକି ରହିଛି, ନିର୍ବାଚନ ମତଦାନ ବା ଲୋକ ସେମାନଙ୍କର ମତ ପ୍ରକାଶ କରିବେ, ଫଳାଫଳ ଆସିବ, ତାପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିବ। ଫେରିବେ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମ୍ବଲପୁରକୁ ଯିବା, ସମ୍ବଲପୁରର ମଳୟ ଭୁଇ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମଳୟ, ସମ୍ବଲପୁରରେ ମାହୋଲ କେମିତି ଦେଖୁଛନ୍ତି ନିର୍ବାଚନର?
ଦେଖନ୍ତୁ ଚିନ୍ମୟୀ, ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଯେତେ ଦିନ ପାଖେଇ ଆସିଛି ନିର୍ବାଚନ, ସେ ସମୟରେ କେଉଁଠି ନା କେଉଁଠି କର୍ମୀମାନଙ୍କର ଯେଉଁ ତିନିଟି ଦଳ କଥା କୁହନ୍ତେ ବୋଲିକି ପଞ୍ଚାୟତ ଯେଉଁ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ଲେବେଲରେ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ପଞ୍ଚାୟତ ସରପଞ୍ଚ ପ୍ରତି, ଏମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ଅଧିକ ଜୋରସୋରରେ ପ୍ରଚାର କରୁଥିବେ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ମୁଁ ରହିଛି ଧନକୌଡ଼ା ଜୋନ୍ ଟୁରେ ରହିଛି, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର କରାଯାଉଛି ଯେ ଘରକୁ ଘର ବୁଲୁଛନ୍ତି। ଗୋଟିଏ ପଟେ ବିରୋଧୀ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରୁଥିବା ବେଳେ କିନ୍ତୁ ବିଜେଡ଼ି କହୁଛି ଯେ ଆମେ ଏହି ଅଞ୍ଚଳରେ ବିକାଶ କରିଛୁ, ବିକାଶ ମୁଦ୍ଦା ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ନିର୍ବାଚନ ପ୍ରଚାର କରୁଛନ୍ତି। ସିଧାସଳଖ ଯାଉଛନ୍ତି ଜୋନ୍ ଟୁର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା କ'ଣ କହିବେ, ଆମେ ଦେଖୁଛୁ ଆପଣ ତ ଘରକୁ ଘର ଯାଇକି ବର୍ତ୍ତମାନ ସମୟରେ ବୁଲୁଛନ୍ତି, ଯେ ଆପଣ ମୁଦ୍ଦା ମୁଖ୍ୟତଃ କ'ଣ ରଖିଛନ୍ତି ନିର୍ବାଚନ ସମୟରେ? ଆଜ୍ଞା, ମୁଁ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ, ଧନକୋଡ଼ା ଜୋନ୍ ଟୁ ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ। ଆଜ୍ଞା, ଆଜି ଆମେ ଯେଉଁ କୋଭିଡ଼ କଟକଣାକୁ ମାନି ମାନ୍ୟବର ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଉପରେ ଆମେ ପ୍ରଚାର କରୁଛୁ। ଏବଂ ଆପଣ ଯଦି କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅନ୍ୟ ନାମ ମୁଁ ବିକାଶ ହିଁ ଭାବେ, ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଠି, ନବୀନ ପଟ୍ଟନାୟକ ଯେଉଁଠି ବିକାଶ ସେଠି, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ଯେଉଁ ସୁଶାସନ ଦେଇଛନ୍ତି ଏବଂ ପଲିଟିକ୍ସକୁ ସେ ଗୋଟେ ସୋସିଆଲ ମାନେ ରିଭୋଲ୍ୟୁସନ୍ କରିଛନ୍ତି, ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରସ୍ପର ପରିପୂରକ କରି ଯେଉଁ କାମ କରୁଛନ୍ତି, ଏଇଟା ହିଁ ବିକାଶର ଗୋଟେ ଜୟଯାତ୍ରା ଏଇଟା ପ୍ରମାଣିତ ହୋଇଛି ସାର୍। ଆଜି ଆପଣ ଯଦି କହିବେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, 15 ଲକ୍ଷ ଟଙ୍କାଠୁ ଆରମ୍ଭ କରି ଆପଣଙ୍କ 2 କୋଟି ଚାକିରି, ସେ 2 ଲକ୍ଷ ଚାକିରି କ'ଣ, 2000 ଚାକିରି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଦେଇନାହାନ୍ତି। ବେକାରୀ ସମସ୍ୟା ହୁ ହୁ ବଢ଼ୁଛି। ଯଦି ଲକ୍ଷ୍ୟ କରିବା ଏସିଆ ମହାଦେଶରେ ଲୋକାଲ ସମସ୍ୟା, ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟତଃ କ'ଣ ରହୁଛି, ଆମେ ଦେଖୁଛୁ ଲୋକ ତ କିଛି ଗୋଟେ ଅସନ୍ତୋଷ ଜାହିର କରିଛନ୍ତି ଯେ ତାକୁ ଘର ମିଳିପାରୁନି, ରାସ୍ତା ନାହିଁ, ଏ ସମସ୍ୟାକୁ ଆପଣ କେମିତି ସମାଧାନ କରିବେ ଯେତେବେଳେ ଆପଣ ଯଦି ଏଠି ବ୍ୟୟ ହୁଅନ୍ତି? ନିଶ୍ଚିତ ଭାବରେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହ ଶହ ଯୋଜନା କରୁଛନ୍ତି, ଏବଂ ମୁଁ ବି ସ୍ୱୀକାର କରୁଛି ଯେହେତୁ ଏଇଠି ବିଜେପି ସରକାର ମାନେ ଗଭର୍ଣ୍ଣମେଣ୍ଟ ଥିଲା, ମାନେ ତଳି ସ୍ତରରେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆପଣଙ୍କର ସମିତିଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ଠୁ ଆରମ୍ଭ କରି ଏମ୍ଏଲ୍ଏ ଏମ୍ପି ପର୍ଯ୍ୟନ୍ତ ଏଇଟା ଚାଲିଛି ଏଠି ସେମାନଙ୍କର। ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେମାନେ କାୟମ ରଖି ଲୋକମାନଙ୍କୁ ବୋକା ବନେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆମେ ଇଏ କରୁଛୁ, ମୁଦ୍ଦା ନେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୌଳିକ ସମସ୍ୟା ଉପରେ, ଖାଦ୍ୟ ବସ୍ତ୍ର ବାସଗୃହ ଠୁ ଆରମ୍ଭ କରି ମୌଳିକ ରାଇଟ୍ସ ଯେଉଁ ଗୁଡ଼ିକ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଗୁଡ଼ିକ ମାନେ ମୁଁ ପହଞ୍ଚେଇବି, ଯେଉଁ ଗ୍ୟାପ୍ ଅଛି ତାକୁ ମୁଁ ଫିଲ୍ଅପ୍ କରିବି, ଏଇଟା ହିଁ ମୋର ମାନେ ନିଶ୍ଚିତ ଭାବରେ ମୋର ଇଏ ରହିବ। ଆଜ୍ଞା, ଆପଣ ଯୁବ ସଭାପତି, ଆପଣ ପ୍ରଚାର କରୁଛନ୍ତି, କେମିତି ରହିଛି ସ୍ଥିତି? ଆପଣ ତ ସାରା ଜିଲ୍ଲା ଦେଖୁଥିବେ ବର୍ତ୍ତମାନ ସବୁ ଧନକଡ଼ା ଅଞ୍ଚଳ ଅଛି, କେମିତି ସ୍ଥିତି ରହିଛି ଆପଣଙ୍କ ବିଜେଡ଼ିର? ସାର୍, ଗଲା ପଞ୍ଚାୟତ ନିର୍ବାଚନରୁ ଏଥର ବହୁତ ମାନେ ଚେଞ୍ଜ ଆସିଛି, ଆଉ ନିହାତି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚଏସ୍ କରିବେ, ମୁଁ ମୋର କଥା କହିବି। ଆଉ ଧନକୋଡ଼ା ଜଣ୍ଟୁକୁ ଆମେ ଯେତେବେଳେ ଯିବା, କୁଦଗୁଣ୍ଡେରପୁର ବ୍ରିଜ୍ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ସବୁ ଜାଗାରେ ଠିକ୍ ଅଛି, କିନ୍ତୁ ଯେହେତୁ ଏଇ ଜାଗାରେ ବିଜେପିର ଜିଲ୍ଲା ପରିଷଦ ଥିଲେ, ଅନ୍ୟାନ୍ୟ ଆମର ରିପ୍ରେଜେଣ୍ଟେଟିଭ୍ ସବୁ ବିଜେପିର ଥିଲେ, ସେମାନେ ମାନେ ଗ୍ରାଉଣ୍ଡ ସ୍ତରରେ ଲୋକମାନଙ୍କ ସହ ଜଡ଼ିତ ହୋଇନାହାନ୍ତି, ସେଥିଲାଗି ଆମକୁ କିଛି ଜାଗାରେ ଯେଉଁମାନେ ଜାଣିନାହାନ୍ତି ସେମାନେ କହୁଛନ୍ତି, କିନ୍ତୁ ଏଥର ଲୋକମାନେ ମନସ୍ଥ କରିଛନ୍ତି ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଚଏସ୍ କରିବେ। ପୂର୍ବତଃ ଦେଖିଛୁ ସମ୍ବଲପୁର ଜିଲ୍ଲାରେ ପାଖାପାଖି 8ଟା ସିଟ୍ରୁ 13ଟା ସିଟ୍ ବିଜେପି ରହିଥିଲା, ଆପଣ ବିଜେପି ପଛରେ ରହିଯାଇଥିଲା, ବିଜେଡ଼ି ପଛରେ ରହିଯାଇଥିଲା, 5ଟା ସିଟ୍ ଥିଲା, ଏଥର କେମିତି କେତେ ଆପଣ ଆଗେଇବେ କି କେମିତି ପ୍ରୟାସ କରିବେ? ମୁଁ ତ ସାର୍ ନମ୍ବର କହିବିନି, କିନ୍ତୁ ଅଧିକାଂଶ ସିଟ୍ରେ ବିଜେପି ଏଥର ହାରିବ, ନିହାତି ହାରିବ। କ'ଣ ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏଡ଼େ ମାନେ ଦେଶକୁ ଯଦି ଠକିଛନ୍ତି, 7 ବର୍ଷ 8 ବର୍ଷ ହୋଇଯିବ 5 କୋଟି ଚାକିରି କହିଲେ, ଏବେ ବଜେଟ୍ରେ କହୁଛନ୍ତି 5 ବର୍ଷରେ 55 ଲକ୍ଷ ଚାକିରି, ତ ଲୋକମାନେ ଜାଣିଲେଣି। ଆଉ 2000 ଟଙ୍କା ଗ୍ୟାସ୍ ପେଟ୍ରୋଲ ଦର, 120 ଟଙ୍କା, ଇଏ ସାଧାରଣ ଲୋକ ବହୁତ ତ୍ରସ୍ତ ଅଛନ୍ତି ଆଜ୍ଞା ବିଜେପି ଦଳଠୁ। ଆଉ ସାଧାରଣ ଲୋକ ସ୍ୱତଃପ୍ରବୃତ ଭାବରେ ଆମେ ପ୍ରଚାର ଗଲାବେଳେ ସେମାନେ ନିଜେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି ବିଜେପି ଦଳ ପ୍ରତି। ଦେଖୁଥିଲେ ଚିନ୍ମୟୀ, ଯେଉଁଭଳି ପ୍ରତିକ୍ରିୟା ରଖୁଥିଲା ବିଜୁ ଜନତା ଦଳର ପ୍ରାର୍ଥୀ, କହୁଥିଲେ ଯେ ଗୋଟିଏ ପଟେ ସରକାର, ଗୋଟିଏ ପଟେ ବିଜେପିର ବିଭିନ୍ନ ସମସ୍ୟାକୁ ନେଇକି ପ୍ରାସଙ୍ଗ କରୁଛନ୍ତି, ଅନ୍ୟପଟେ ବିଜେଡ଼ି କହୁଛି ଯେ ଏଠି ଗୋଟେ ଅନେକ ବିକାଶ କରାଯାଇଛି, କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା, ଏଇଟା କାଣା କାଣା ସମସ୍ୟା ତୁମେ ରହିଛି? ଯାହା ଆମେ ଶୁଣୁଥିଲେ ଯେ ଖାସ କରି ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେଉଁ ଭୋଟର ରହିଛନ୍ତି ସେମାନଙ୍କୁ ବିଜୟ କରାଇବେ, ସେମାନଙ୍କୁ ଭୋଟ ଦେବେ, କିନ୍ତୁ କଥା ହେଉଛି ଯେ
पंचायत निर्वाचन रे लोक अधिकांश प्रार्थी को देखती प्रार्थी को लेकिन से माने मत प्रकाश करती किंतु दल भित्तिक हुए ना अंत आशा करवा जे निर्वाचन खूब सुरखुरी हो एवं लोक माने पुणी थरे उपयुक्त प्रार्थी को चयन करूँ। बहुत बहुत धन्यवाद मैं आम सहित जोड़ी थे संबलपुरु बालेश्वर प्रकाश जोड़ी थे और मोहनारु आम सहित श्रीहरि प्रधान आम प्रतिनिधि जोड़ी थे समस्त को धन्यवाद जनइबि समय सरी आसाना बर्तमान पंचायत ताजा खबर को ये रखु नमस्कार।